नमस्कार ओडिशार कोण अनुकोण रु टिकनिक खबर को जिला खबर सहित मु सस्मिता। बन्या जो बारीपदा उदोला मुख्य रास्ता एवं जोगाजगर विच्छिन्न बारीपदा उदोला मुख्य रास्ता एवं जोगाजगर विच्छिन्न करंजिया पोल निकट डाइवर्सन उपरे वर्षा जल प्रवाहित होतुबारु जोगाजोग विच्छिन्न हो जाइछि। प्रबल वर्षा जल बोही आसीबा जोगु एभले अस्वाभाविक परिस्थिति सृष्टि होइछि। तेबे एठारे नूतन पोल निर्माण कार्य चालिथिबारु डाइवर्सन करा जाय यातायातर सुविधा करा जायतिला। मात्र सकाळठारु डाइवर्सन उपरे वर्षा जल प्रवाहित जोगु यातायात बाधाप्राप्त हेबा सहित जोगाजोग विच्छिन्न हो जाइछि। मयूरभंजरु घासीराम को रिपोर्ट ओडिशा मोबाइल टीवी। रायगड़ार डुकुम आरआई ऑफिस एबे भग्न अवस्था रे। रायगड़ा जिला विषमकटक ब्लॉक अंतर्गत डुकुम आरआई ऑफिस रो अवस्था कहिले न सरे। कारण दीर्घ दुई वर्ष होला ऑफिस रो छात टिके फाटी जाई पानी गळुथला। एहा देखि स्थानीय आरआई ज्योति पाणिग्राही विषमकटक तहसीलदार सभाभूषण सबर को जणाइथिले। एहा परे दीर्घ 3 मास होला विषमकटक ठेकेदार जाई आरआई ऑफिस देखि से रिपेयर करियो बोली कहिथिले। डुकुम आरआई ज्योति प्रकाश पाणिग्राही विषमकटक ओडिशा मोबाइल टीवी को जणाइथिले। ଏହାପରେ ଆମେ ଜ୍ୟୋତି ପାଣିଗ୍ରାହୀକୁ ଯୋଗାଯୋଗ କରିଥିଲୁ ଏବଂ ବିଷମକଟକ ତହସିଲଦାର ସଭାଭୂଷଣ ସବରକୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଆମେ ବର୍ଷା ଦିନ ନ ଆସିବା ପୂର୍ବରୁ ରିପେୟାର କରିବା ପାଇଁ ଆମେ ଠିକାଦାରଙ୍କୁ ଜଣାଇଥିଲୁ, ହେଲେ ଠିକାଦାର ଅମାନ୍ୟ ହୋଇ ବର୍ଷା ଦିନରେ ଏହି କାମ ଆରମ୍ଭ କରିଥିଲେ, ଫଳରେ ବର୍ଷା ଦିନର ପାଣିରେ ଛାତ ସବୁ ଭୁଶୁଡ଼ି ପଡ଼ିଥିଲା। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବିପଦ ସଙ୍କୁଳ ଅବସ୍ଥାରେ ଏବେ ସିର୍ଜାପାଲି ରାସ୍ତା। ସିର୍ଜାପାଲି ଗ୍ରାମରୁ ହାଇସ୍କୁଲ ରାସ୍ତା ଆଜକୁ ପ୍ରାୟ 20 ବର୍ଷ ହେଲା ଅବହେଳା ଅବସ୍ଥାରେ ଅଛି। ସେହି ରାସ୍ତାର ଅବସ୍ଥା ଏବେ ବି ବିପଦ ସଙ୍କୁଳ ଅବସ୍ଥାରେ ଅଛି। ସ୍କୁଲ କଲେଜକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି ନଜର ପଡ଼ୁନି ପ୍ରଶାସନର। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କେସିଙ୍ଗାରୁ ଅନିଲ ଦାସଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ସିପିଏମ୍ର ଦେଶବ୍ୟାପୀ ଜେଲ୍ ଭରୋ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ତହସିଲ ଅଫିସ ଆଗରେ ଅଖିଳ ଭାରତୀୟ କୃଷକ ସଭା ଟାଙ୍ଗୀ ଆଞ୍ଚଳିକ କମିଟି 9 ତାରିଖରେ କ୍ରାନ୍ତି ଦିବସରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପୋଲିସ ଆନ୍ଦୋଳନକାରୀମାନଙ୍କୁ ଆରେଷ୍ଟ କରି ଜେଲ୍ ମଧ୍ୟ ପଠାଇଥିଲା। ଏ ସର୍ବତ ଡାକରା ହେଉଛି, ଏଥିପାଇଁ ଆମେ ଆଜି ଜେଲ୍ ଭରୋ ଆନ୍ଦୋଳନ କରୁଛୁ ସାରା ଦେଶରେ। ଏହାର ମୁଖ୍ୟ ଦାବି ରହିଛି, ଯେହେତୁ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ତେଣୁ କୃଷକମାନଙ୍କୁ କୃଷି ଋଣ ଛାଡ଼ କରିବା ଏବଂ ଯେଉଁ ଧାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରିବା ଏବଂ ଯେଉଁମାନେ 60 ବର୍ଷର ଚାଷୀ ରହିଲେ ସେମାନେ ସେମାନଙ୍କୁ 5000 ଟଙ୍କା ପେନ୍ସନ୍ ଯୋଗାଇ ଦେବା। ସେମାନେ ଯେଉଁ ଆସିଥିଲେ ରାଲି କରିକି ଆସିଥିଲେ, ଆମର ବଳରାମ ମନ୍ଦିର ପାଖରୁ ରାଲି କରିକି ତହସିଲ ଅଫିସ ଟିକେ ଆସିଥିଲେ। ପ୍ରାୟ 200 ଖଣ୍ଡେ ପୁରୁଷ ମହିଳା ସମାଗମ ହୋଇ ଆସିଥିଲେ ଏବଂ ଏଥିରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଏଠି ତାଙ୍କର ବୟାନ ରଖିଲେ। ରଖିକି ସେମାନେ ଜେଲ୍ ଭରୋ ଆନ୍ଦୋଳନ ନାଁ ଯେହେତୁ ଦେଇଛନ୍ତି, ସେମାନେ ଏପଟେ ପଶିବା ପାଇଁ ଯେ ଚେଷ୍ଟା କରିବା ସମୟରେ ଆମେ ତାଙ୍କୁ ଅଟକେଇକି ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ ଦେଖାଉଛୁ। ଚିଲିକାରୁ କାନୁ ଚରଣଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଓ ପ୍ରତିବାଦ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଓ ପ୍ରତିବାଦ ସଭା କରିବା ସହ ଜେଲ୍ ଭରୋ ଆନ୍ଦୋଳନ କରିଥିଲେ। ସିଆଇଟିୟୁ, ଓଡ଼ିଶା କୃଷକ ସଭା, କ୍ଷେତ ମଜଦୁର ସଂଘ ଆଦି ସଂଗଠନ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଧାନର ସହାୟକ ମୂଲ୍ୟ ବୃଦ୍ଧି, କୃଷକମାନଙ୍କୁ ଋଣ ମୁକ୍ତ କରିବା, ମାସିକ 5000 ଟଙ୍କା ପେନ୍ସନ୍ ଓ ସମସ୍ତ ଶ୍ରମିକଙ୍କ ମାସିକ ସର୍ବନିମ୍ନ ମଜୁରୀ 18000 ଟଙ୍କା ଆଦି 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଚାନ୍ଦବାଲିରେ ମଳୟ ଭୋଇ ଓ ତିହିଡ଼ିର ବିଷ୍ଣୁ ଦାସ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ମୋଟ 115 ଜଣଙ୍କୁ ପୋଲିସ ଗିରଫ କରିଛି। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜଣାଇବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।